ଭଦ୍ର ସେଗୁରା କାମୁଡ଼ିଲେ ଭଲ ସେଗୁରା ଧନ ମୋ ପାଖରେ ଶୋଇବ ଯା ଯା ଯାଉ ଏଟା କୁକୁରଟା ପଡୁ ଦେଇଲେ ତୁ ପଡିବୁ କଣ ସେ ହେଲେ ତୁ ବାଉଛୁ ରାତି ଅଧା ସବୁ ମନେ ପଡେ ମାଡ଼ ଗୋଳ ସବୁ ପଡେ ପଡେ କ୍ଷୀର ଅଛି କ୍ଷୀର ଅଛି କାଶ ହେଲା ଧନ କ୍ଷୀର ପିଇଛୁ ବାନ୍ତି ହେଇଯିବ ହଁ ସେ ମୋର ବା ଏଇ ଏଞ୍ଜଡ଼ କିଏ ହେଲାଣି ଏଞ୍ଜଡ଼ ହେଲାଣି ଏଇ କଣ ଏମିତି କଣ ଡାଇରେକ୍ଟ ପଡୁଛି ହେଲୋ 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 କାମୁଡୁ କାମୁଡୁ କ୍ଷୀର ପିଇଛୁ ଆଉ ନାଚ ନା ଥାଉ ଏଇ କାଶ ହେଲାଣି ଥାଉ ଥାଉ ବା ଟିକେ ଏଣ୍ଡୁରି ପିଠା ଖାଇବାକୁ ଇଚ୍ଛା ହେଲା ଅଷ୍ଟମୀରେ ତ ହେଇଥିଲା କିନ୍ତୁ ଆଉ ଟିକେ ପରେ ହେଇଗଲା 10-15 ଦିନ ହେଇଗଲାଣି ଆଜି ଆଉ ଟିକେ ଏଣ୍ଡୁରି ପିଠା ଖାଇବାକୁ ଇଚ୍ଛା ହେଲା ତ ଉଆପେକ୍ଷା ଚାଉଳରେ ଆମର ଏଣ୍ଡୁରି ପିଠା ହୁଏ ଉଆପେକ୍ଷା ଚାଉଳ ଚୁନା ଥିଲା ସେ ଅଷ୍ଟମୀ ବେଳେ ଭଙ୍ଗା ହେଇଥିଲା ଚାଉଳ ଚୁନା ଖାଲି ବିରି ଦୁଇଟା ଭେଦେଇ ଦେଲୁ ମା ଭେଦେଇ ଦେଇଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି ଆଜି ମା କହିଲେ ହଉ ଟିକେ କରିଦେବା ଆଉ ଏବେ ଆଉ ହଳଦୀ ପତ୍ର ଯେଉଁ ଆସିଥିଲା ଅଷ୍ଟମୀ ବେଳେ ସେ ଅଛି କିନ୍ତୁ ସର୍ଟ ହେଲା ସେ ସବୁ ଟିକେ ଅଣସରିଆ ଥିଲା ତାପରେ କଦଳୀପତ୍ର ମାଟି ନେଇ ଆସିଲେ ଆଉ ହଳଦୀ ପତ୍ରରେ ତ ଖାଇଲେ ତାର ବାସ୍ନା ଟିକେ ଅଲଗା ସେଥିପାଇଁ ଫାଷ୍ଟ ଟିକେ ହଳଦୀ ପତ୍ର ତଳେ ଦେଇ ଦେଉଛୁ ତାପରେ ଜାଗା ହେବନି ଅଣସର ପତ୍ର ଗୁଡ଼ା ଥିଲା ତାପରେ ସେଥିପାଇଁ କଦଳୀ ପତ୍ର ଟିକେ ଦେଲେ ଭଲ ଓସାରିଆ ହେବ ପିଠାଟା ଭଲ ହେବ ସେଥିଲାଗି କଦଳୀ ପତ୍ର ଆଣିକି ଫାଷ୍ଟ ଟିକେ ହଳଦୀ ପତ୍ର ତଳେ ଦେଇଦେଇକି ତାପରେ କଦଳୀ ପତ୍ର ଦେଇଦେଇକି ପିଠା ଟିକେ କରିଦେବୁ ଏଣ୍ଡୁରି ପିଠାଟା ଆକ୍ଚୁଆଲି ଭଲ ଲାଗେ ଖାଇବା ପାଇଁ এই ଅଷ୍ଟମୀ ମାସ ଆସିଲେ ମାନେ ତ ଏଣ୍ଡୁରି ପିଠାଟା ଫେମସ୍ ଥାଏ ଆମ ଓଡ଼ିଶାରେ ଆଉ ହଳଦୀ ପତ୍ର ପିଠା କୁଆଡ଼େ କୁଆଡ଼େ କୁହାଯାଏ ହଳଦୀ ପତ୍ରର ବାସ୍ନାରେ ଏଣ୍ଡୁରିର ଅଧା ବାସ୍ନା ହେଇଯାଏ ସେ ପିଠା ଟିକେ ଆଜି କରିଦେଲୁ ମା କରୁଛନ୍ତି ଏଠି ପିଠାଟା ଆମେ ଟିକେ ଚୁଲିରେ କରିଦେଉଛୁ କାହିଁକିନା ପିଠା ପିଠା ହେଲେ ବଡ଼ ଜାଗା ଟିକେ ଦରକାର ଆଉ ସେଥିରେ ଟିକେ ଚୁଲିରେ ପିଠାପଣା ହେଲେ ଟିକେ ଭଲ ଲାଗେ ତାର ବାସ୍ନା ଟିକେ ଅଲଗା ଆସେ ଯେତେ ଗ୍ୟାସ୍ରେ ରୋଷେଇ କଲେ କ'ଣ କଲେ କିନ୍ତୁ ଚୁଲିର ବାସ୍ନା ଅଲଗା ନିଆରା ବାସ୍ନା ଚୁଲିରେ ଟିକେ ଇଟିଲି ଛାଞ୍ଚରେ ଅଥଡ଼ା ହେଇଥିଲା ସେଇଥିରେ କରିଦେଉଛୁ ଆଉ ହେଲା ଓମ୍ ତାର ସେ ଘରେ ଅଛି ସେ ତାର କ'ଣ କରୁଛି ଆମେ ଏପଟେ ଚୁଲି ପାଖରେ ମାଆଙ୍କର ମୋର ଏଠି ପିଠା ପାଖରେ ଅଛୁ ଓମ୍ ସେପଟେ ଜେଜେଙ୍କ ପାଖରେ ତା ଜେଜେଙ୍କ ପାଖରେ ଅଛି କ'ଣ ସେଠି ଦୁଷ୍ଟାମି କରୁଛି କି ପାଠ ପଢ଼ୁଛି କ'ଣ କରୁଛି ଆଉ ଆପଣମାନଙ୍କ ଆଡ଼େ କେମିତି ଏଣ୍ଡୁରି ପିଠା କଲେ ଅଷ୍ଟମୀ କଲେ କମେଣ୍ଟରେ କରିକି ଜଣାଇବେ ସାଙ୍ଗମାନେ ଦେଖନ୍ତୁ ପିଠା ଆମର ଗୋଟେ ଭାରିରେ ଏଠି 10-12ଟା ବାଗିଆ ପିଠା ଜାଗା ହେଉଛି ବଡ଼ ଇଟିଲି ଛାଞ୍ଚଟା ଓସାରିଆ ଅଛି ଆଉ ଏଠି ଦେଇଦେଉଛୁ ତା ଦେହରେ ଆମେ ଯେତିକି ଦେଲୁ ଚାଉଳ ଚୁନା ତାର ଅଧା ବିରି ଦେଇଛନ୍ତି ମା କହିଲେ ଟିକେ ଏଣ୍ଡୁରି ପିଠାରେ ବିରି ଭାଗ ନହେଲେ ଟିକେ ଭଲ ଲାଗିବନି କାହିଁକିନା 1 କେଜି ଚାଉଳ ଚୁନାରେ ଅଧ କେଜି ବିରି ଆମର ପଡ଼େ ହେଲେ ଟିକେ ଭଲ ଲାଗିବ ଆଉ ଛେନା ନଡ଼ିଆ ଗୁଡ଼ ପୁର ଦିଆହେଇଛି ଛେନା ହେଉଛି ଗାଈ ଛେନା ଆଉ ନଡ଼ିଆ ପୁରଟା ଟିକେ ଅଧିକା ସଫିସିଏଣ୍ଟ ନଦେଲେ ଟିକେ ଭଲ ଲାଗେ ନା ଏଣ୍ଡୁରି ପିଠାରେ ଟିକେ ପୁରଟା ଟିକେ ଅଧିକା ନଦେଲେ ସେଇଟା ଟିକେ ତାର ଟିକେ ମାନେ ପାଟିକି ଭଲ ଲାଗେନି ଖାଇବାକୁ ସେଥିଲାଗି ଟିକେ ପୁର ଅଧିକା ଦିଆହେଉଛି ଦେଖନ୍ତୁ ଗୋଟେ ଭାରି ଦିଆ ହେଇଗଲା 10-12ଟା ବାଗିଆ ଜାଗା ହେଇଛି ଏବେ ଦେଖନ୍ତୁ ମା ଦେଖୁଛନ୍ତି ହେଇଗଲାଣି କି ନାହିଁ ଚିପିକି ତାକୁ ଆଉ ହେଇଗଲାଣି ଦେଖିଲେ କାଢ଼ି ଦେଉଛନ୍ତି ଏବେ ଖୋଲିକି ଦେଖୁଛନ୍ତି ଜୟପତ୍ର ସବୁ ତା ଭିତରେ କାଳେ କଞ୍ଚା ଥିବ ଖୋଲିକି ପୁରା ଗରମ ଗରମ ଆକୁ ଟିକେ ବାହା କରିବା ଭାରି କଷ୍ଟ ମଣ୍ଡା କ'ଣ ଏଣ୍ଡୁରି ପିଠା କ'ଣ ଏସବୁ ଅଥାରରେ ପୁରା ଗରମ ଗରମ କଢ଼ାଯାଏ
ସେ ପାଣି ଯେ ଟ୍ରିକ୍ ଜାଣିଥିବେ ସେ ଠିକ୍ରେ ବାହାର କରିପାରିବେ। ଏ ମା ସବୁ ଗୋଟେ ଗୋଟେ ପାଣି ହାତ ଟିକେ ହେଇକି କାଢୁଛନ୍ତି, ନହେଲେ ଗରମ ଗରମ କାଢ଼ି ହେବନି, ହାତରେ ବାମ୍ଫ ପଡ଼ିବ। ସେ ପାଣି ରଖିଛନ୍ତି ଜାଗାରେ, ଟିକେ ପାଣି ହାତ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଉଠେଇକି ଆଣୁଛନ୍ତି, କାହିଁକିନା ଏଣେ ବାମ୍ଫ ଚୁଲି ଲାଗିଥିବ, ବାମ୍ଫ ଉପରେ ବାହାରୁଥିବ, ତାକୁ ଟିକେ ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ବାହାରେ, ସବୁ ବାହାର କରିଦେଉଛନ୍ତି, ଗୋଟେ ଗୋଟେ ବାହାର କରୁଛନ୍ତି।